ଯଦି ଆପଣଙ୍କର ଲାଇଫ୍ରେ ଶୁକ୍ରଙ୍କୁ ଏନହାନ୍ସ କରିବାର ଅଛି, ଏଇ ତିନୋଟି ଜିନିଷ ଆପଣ ନିଶ୍ଚିତ ଭାବେ କରିବେ। ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଧଳା ଶ୍ୱେତ ବସ୍ତ୍ର ହେଉ, ନହେଲେ ଅଫ୍ ହ୍ୱାଇଟ୍ କଲର୍ର ଆପଣ ଗାର୍ମେଣ୍ଟ ପିନ୍ଧିବେ। ଯଦି ପାରିବେ ସବୁଦିନ ପିନ୍ଧିବେ, କିନ୍ତୁ ସମ୍ଭବପର ନୁହଁ, ସେଥିପାଇଁ ମୁଁ କହିଲି ଶୁକ୍ରବାର ଦିନ ଆପଣ ପିନ୍ଧିବେ। ଏବଂ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନରେ ଆପଣଙ୍କର ଦହିକୁ ଆପଣ ଆଡ଼୍ କରିବେ। ଯଦି ସୁଗର ପେସେଣ୍ଟ ହେଇନଥିବେ, ଡାଇବେଟିକ୍ ହେଇନଥିବେ, ତେବେ ଚିନି ମଧ୍ୟ ଆଡ଼୍ କରି ଖାଇଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଅଳ୍ପ ଟିକେ ନାଁକୁ ମାତ୍ର ଚିନି ଆଡ଼୍ କରିବେ। ଯଦି ସୁଗର ପେସେଣ୍ଟ ହେଇଥିବେ, ଡାଇବେଟିକ୍ ହେଇଥିବେ, ଚିନିକୁ ସ୍କିପ୍ କରିବେ, ଖାଲି ଦହି ଖାଇବେ। ତା ସହିତ ଆଉ ଗୋଟେ ଉପାୟ ହେଲା, ଆମର ଅନଲାଇନ୍ରୁ ଆପଣ ମଗାଇବେ, ଡାଲଚିନିର ଅତର ଗୋଟେ ଆସୁଛି, ସେ ଅତରଟାକୁ ମଗାଇବେ। ତାକୁ ଆପଣଙ୍କର ଉଭୟ ହାତର ପାପୁଲିର ଶୁକ୍ର ପର୍ବତରେ ପ୍ରତ୍ୟେକ ଦିନ ଆପଣ ସ୍ନାନ ସରିଲା ପରେ ତାକୁ ଲଗାଇବେ, ସେଇ ଡାଲଚିନି ଅତରକୁ ଲଗାଇବେ। ଦେଖିବେ ଆପଣଙ୍କୁ ସମସ୍ତ ପ୍ରକାର ଶୁକ୍ରଙ୍କ ଜନିତ ଅର୍ଥ ସ୍ୱଚ୍ଛଳତା, ଧନ ସ୍ରୋତ, ବିଳାସ ବ୍ୟସନ, ସବୁ ପ୍ରକାର ଜିନିଷ ଆପଣଙ୍କୁ ପ୍ରାପ୍ତ ହେବ।